ନାଇଁ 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 ନାଇଁ। ପ୍ରିୟ ଓଡ଼ିଆ ବନ୍ଧୁମାନେ, ଆଜି ଆମେମାନେ ଏକ ପରୀକ୍ଷା କରିବାକୁ ଯାଉଛୁ। ଗରମ ଦିନରେ ମଶାମାନଙ୍କର ସଂଖ୍ୟା ଆଉ ମଶାମାନଙ୍କର କାମୁଡ଼ିବା ବହୁତ ବଢ଼ିଯାଇଥାଏ। ଯଦି ମଶା କାମୁଡ଼ାରୁ ବଞ୍ଚିବା ପାଇଁ ଆମେ ମଶାରୀ ଭିତରକୁ ଶୋଇବା ପାଇଁ ଯାଆନ୍ତି, ମଶାରୀ ଭିତରେ ବହୁତ ଗରମ ଆଉ ଗୁଳୁଗୁଳି ଆଉ ଅଣନିଶ୍ୱାସୀ ଲାଗେ। ଏହି ଦୁଇ ଆଡ଼ୁଆ ଅସୁବିଧାରୁ ବଞ୍ଚିବା ପାଇଁ ଡବ୍ଲ୍ୟୁ ଭି ଏନ୍ ବା ୱେଲ୍ ଭେଣ୍ଟିଲେଟେଡ୍ ନେଟ୍ର ଉଦ୍ଭାବନ କରାଯାଇଛି 2015 ମସିହାରେ ଜଣେ ଆର୍ମି ଡକ୍ଟରଙ୍କ ଦ୍ୱାରା। କ'ଣ ସତରେ ଏଇ ନୂଆ ଡବ୍ଲ୍ୟୁ ଭି ଏନ୍ ବା ୱେଲ୍ ଭେଣ୍ଟିଲେଟେଡ୍ ନେଟ୍ରେ ଅଧିକ ପବନ ଭିତରକୁ ଆସୁଛି, ସେଇଟା ବି ଦୁଇ ଗୁଣ ବୋଲି ଦାବି କରାଯାଉଛି? କ'ଣ ଏହା ସତ୍ୟ? ଏମିତି ଦେଖାଯାଏ ଯେ ସାଧାରଣ ମଶାରୀ ଭିତରକୁ କମ୍ ପବନ ଆସୁଥିବାରୁ ଦୁଇ ଦୁଇଟା ପଙ୍ଖା ଦରକାର ପଡ଼େ, ଯେତେବେଳେ କି ଏମିତି କୁହାଯାଉଛି ଡବ୍ଲ୍ୟୁ ଭି ଏନ୍ରେ ଗୋଟେ ପଙ୍ଖାର ପବନରେ କେହି ବି ଆରାମରେ ଶୋଇପାରିବ। ଯଦି କିଛି ଜିନିଷ ଦୁଇ ଗୁଣ ଉନ୍ନତ ମାନର ବନାଯାଇଛି, ତଥାପି ସାଧାରଣ ଲୋକ ତାକୁ ବୁଝିପାରୁନାହାନ୍ତି କି ତା'ର ଲାଭ ଉଠାଇ ପାରୁନାହାନ୍ତି, ଏଇଟା ନିହାତି ବଡ଼ ଦୁଃଖର କଥା। ଏଥିପାଇଁ ସାଧାରଣ ଲୋକ ଆଜି ବି ହଇରାଣ ହେଉଛନ୍ତି ଆଉ ନୂଆ ରିସର୍ଚ୍ଚର ଲାଭ ଉଠାଇ ପାରୁନାହାନ୍ତି। ଏହି କାରଣରୁ ଆଜି ଏହି ଏକ୍ସପେରିମେଣ୍ଟ କରି ଲୋକଙ୍କୁ ସତ୍ୟ ଜଣାଇବାକୁ ଯାଉଛୁ। ଏଠି ସବୁଠୁ ବଡ଼ ବାଧା ହେଉଛି କି ପବନକୁ ଆଖିରେ ଦେଖି ହୁଏନି କି ଭିଡ଼ିଓରେ ଦେଖାଇ ହେବନି। ଡବ୍ଲ୍ୟୁ ଏନ୍ ଭିତରକୁ କେତେ ପବନ ଆସୁଛି, କେତେ ଆରାମରେ ନିଶ୍ୱାସ ନେଇ ହେବ, ଏହା କେବଳ ଅନୁଭବ କରିହେବ। ଯଦି ଆପଣଙ୍କୁ କେବେ ସୁଯୋଗ ମିଳେ, ତେବେ ନିଶ୍ଚୟ ଡବ୍ଲ୍ୟୁ ଏନ୍ ଭିତରେ ବସି ଅନୁଭବ କରନ୍ତୁ କେତେ ଅଧିକ ପବନ ଆସୁଛି ଆଉ କେତେ ଅଧିକ ଆରାମ ଲାଗୁଛି ଜାଣନ୍ତୁ। ତାହେଲେ ଯାଇ ବୁଝିପାରିବେ ଡବ୍ଲ୍ୟୁ ଏନ୍କୁ କେତେ ଆରାମଦାୟକ ବନାଯାଇଛି। ନହେଲେ ସାଧାରଣ ମଶାରୀକୁ ଗରମ ଲାଗୁଛି ଆଉ ପୁରୁଣା କାଳିଆ ଜିନିଷ ବୋଲି କହି ଗରମ ଆଉ ମଶାରୁ ହଇରାଣ ହେଉଥିବେ। ପୁଣି ଗରମ ବଢ଼ିଲେ ମଶାରୀକୁ ହଟାଇ ତାଠୁ ନିମ୍ନମାନର ବିଷାକ୍ତ ଦ୍ରବ୍ୟକୁ ପ୍ରୟୋଗ କରି ନିଜର ଛୁଆ ଓ ପରିବାରକୁ କ୍ଷତି ପହଞ୍ଚାଇ ପାରନ୍ତି। ନୂଆ ଉଦ୍ଭାବନ ଡବ୍ଲ୍ୟୁ ଏନ୍କୁ ନ ବୁଝି ଆପଣ ବି ଅନ୍ୟମାନଙ୍କ ପରି ଆଗକୁ ଭୁଲ କରିପାରନ୍ତି। ଆମେ ଏବେ ପ୍ରଥମ ପରୀକ୍ଷା କରିବାକୁ ଯାଉଛେ। ଆଖିକୁ ଦେଖାଯାଉନଥିବା ପବନକୁ ଦେଖାଇବାକୁ ଯାଉଛୁ। ଆମେ ଏଠି କିଛି ଖେଳନା ପବନ ଚକ୍ରି ନେଇ ଡବ୍ଲ୍ୟୁ ଏନ୍ ଭିତରେ ପଲଙ୍କ ଉପରେ ଚାରିପଟେ ରଖିଦେବା ଆଉ ଦେଖିବା କି ପଙ୍ଖା ପବନରେ ଚକ୍ରି ଘୁରି ପାରୁଛି କି ନା। ଯଦି ଘୁରି ପାରୁଛି ତ କେତେ ଜୋରରେ ଘୁରୁଛି। ଆପଣମାନଙ୍କୁ ଏହା ଜଣାଅଛି କି ସାଧାରଣ ମଶାରୀ ଭିତରେ ଏହି ଚକ୍ରି ବୁଲି ପାରିବନି, କାରଣ ପଙ୍ଖାର ପବନର ପ୍ରେସର ସେତେ ବନିପାରେନି। ଏଠି ଆମେ କହି ରଖୁଛୁ କି ଏହି ଚକ୍ରି ଗୁଡ଼ିକ କେବଳ ପଙ୍ଖାର ପବନରେ ଘୁରୁଛି, ଏଥିରେ କିଛି ବି ଇଲେକ୍ଟ୍ରିକ୍ ବା ବ୍ୟାଟେରୀ ଯୋଡ଼ା ଯାଇନି। ଯଦିଓ ଦେଖିବା ପାଇଁ ଦୁଇଟି ମଶାରୀ ଏକ ପ୍ରକାର, କିନ୍ତୁ ଗୁଣରେ ଭିନ୍ନ ମାନର। ସାଧାରଣ ମଶାରୀ ପୁରୁଣା ଟେକ୍ନୋଲୋଜି ବନାଯାଇଥିବାରୁ ସେଥିରେ ବେଶୀ ପବନ ଭିତରକୁ ଆସେନି ଆଉ ଚକ୍ରି ବୁଲି ପାରୁନି। ଡବ୍ଲ୍ୟୁ ଏନ୍ ନୂଆ ଟେକ୍ନୋଲୋଜି ବନାଯାଉଛି ଆଉ ସେଥିରେ ଅଧିକ ପବନ ଆସୁଛି ବୋଲି ଚକ୍ରି ବୁଲି ପାରୁଛି। ସତ୍ୟାନାଶ କରନି ରେ, ରଗେଇକି ସଜେଇକି କିଛି ଗୋଟେ କରୁଥିବୁ, ତାକୁ ସତ୍ୟାନାଶ କରନି ରେ। ଏହି ପରୀକ୍ଷାରୁ ଏଇଟା ଜଣାପଡ଼ୁଛି କି ଡବ୍ଲ୍ୟୁ ଏନ୍ ଭିତରକୁ ବହୁତ ଅଧିକ ପବନ ଆସୁଛି ନାଇଁ ଆଉ ନାଇଁ ଚାରିପଟେ ନାଇଁ ନାଇଁ ଲାଗିଥିବା ନାଇଁ ଚକ୍ରି ନାଇଁ ନାଇଁ ବୁଲି ପାରୁଛି। ତା'ର ନାଇଁ ଅର୍ଥ ନାଇଁ ନାଇଁ କେହି ବି ନାଇଁ ଏତେ ନାଇଁ ପବନରେ ନାଇଁ ନାଇଁ ଆରାମରେ ନାଇଁ ଡବ୍ଲ୍ୟୁ ଏନ୍ ଭିତରେ ଶୋଇ ନିଦ ପୂରା କରିପାରିବ। ଆରେ ଯଦି ନାଇଁ ରେ ଆପଣ ଭିଡ଼ିଓରେ ନାଇଁ, ତୁ ଡବ୍ଲ୍ୟୁ ଏନ୍ ସତ୍ୟାନାଶ ଭିତରକୁ କେତେ କରନି ପବନ ରେ, ଆସୁଛି ତାକୁ ଅନୁଭବ କରିବାକୁ ସତ୍ୟାନାଶ କରନି ରେ। ଚାହୁଁଛନ୍ତି, ତେବେ ଏକ ଛୋଟ ପରୀକ୍ଷା ଘରେ ବସି କରି ଦେଖନ୍ତୁ। ଯେମିତି ଭିଡ଼ିଓରେ ଦିଶୁଛି ସେମିତି ଗୋଟେ ଚକ୍ରି ନେଇ ନିଜେ ଫୁଙ୍କି ଚକ୍ରିଟିକୁ ବୁଲାଇବାକୁ ଚେଷ୍ଟା କରନ୍ତୁ। ଚକ୍ରି ସେତିକି ଜୋରରେ ବୁଲିବା ଦରକାର ଯେତିକି ଭିଡ଼ିଓରେ ଦିଶୁଛି। ତାପରେ ସେତିକି ଜୋରରେ ଆର ହାତକୁ ଫୁଙ୍କି ଅନୁଭବ କରି ଦେଖନ୍ତୁ କେତେ ଜୋର ପବନ ବାଜୁଛି। ଏବେ ଆପଣ ବୁଝିପାରିବେ ଡବ୍ଲ୍ୟୁ ଏନ୍ ଭିତରକୁ କେତେ ଅଧିକ ପବନ ଆସୁଛି। ଦ୍ୱିତୀୟ ଏକ୍ସପେରିମେଣ୍ଟରେ ବି ଡବ୍ଲ୍ୟୁ ଏନ୍ ଭିତରକୁ ଅଧିକ ପବନ ଆସୁଥିବାର ପ୍ରମାଣ ମିଳୁଛି, ଯେଉଁଥିରେ ଗୋଟେ କାଗଜ ଖଣ୍ଡକୁ ଏକ ସୂତାରେ ବାନ୍ଧି ଡବ୍ଲ୍ୟୁ ଏନ୍ ଛାତରୁ ଝୁଲାଇ ଦିଆଯାଇଛି। ସିଲିଂ ଫ୍ୟାନ୍ରୁ ଅଧିକ ପବନ ଡବ୍ଲ୍ୟୁ ଏନ୍ ଭିତରକୁ ଆସୁଥିବାରୁ କାଗଜଟି ଜୋର ଜୋର ହଲୁଛି ଆଉ ଗୋଲ ଗୋଲ ବୁଲୁଛି। ଡବ୍ଲ୍ୟୁ ଏନ୍ ଭିତରକୁ ଦୁଇ ଗୁଣ ପବନ ଆସୁଥିବା ଦାବି ଏଠି ଠିକ୍ ବୋଲି ପ୍ରମାଣିତ ହେଉଛି। ଭିଡ଼ିଓ ମାଧ୍ୟମରେ ଏତିକି ପ୍ରମାଣ ହିଁ ଦିଆଯାଇପାରିବ। ବାକି ସୋସିଆଲ ମିଡ଼ିଆରେ ଡବ୍ଲ୍ୟୁ ଏନ୍ ବ୍ୟବହାରକାରୀଙ୍କ 5 ଷ୍ଟାର ରେଟିଂ ଏବଂ ଆତ୍ମସନ୍ତୋଷ ପ୍ରତିକ୍ରିୟା ପଢ଼ି ପାରିବେ ଓ ଡବ୍ଲ୍ୟୁ ଏନ୍ କେତେ ଆରାମଦାୟକ ବୁଝିପାରିବେ। ଯେଉଁମାନେ ଏବେ ଡବ୍ଲ୍ୟୁ ଏନ୍ ବ୍ୟବହାର କରିପାରିଲେ ସେମାନେ ବହୁତ ଖୁସି ଅଛନ୍ତି। ସେମାନେ ଆଉ କେବେ ବି ପୁରୁଣା ଟେକ୍ନୋଲୋଜିରେ ବନାଯାଇଥିବା ସାଧାରଣ ମଶାରୀ ବ୍ୟବହାର କରିପାରିବେ ନାହିଁ। ବାକି ଆପଣଙ୍କ ମନର 100% ଶାନ୍ତି ପାଇଁ ଥରେ ଡବ୍ଲ୍ୟୁ ଏନ୍କୁ ନିଜର ବିଛଣାରେ ପବନ ହଉଛି ତ? ଲଗାଇ ଆଉ ତା ଭଲ ଭିତରେ ଲାଗୁଛି, ଭଲ ବସି ବା ଲାଗୁଛି। ଶୋଇ ନିଜେ ଅନୁଭବ କରି ଦେଖନ୍ତୁ। ନିଶ୍ଚିତ ଏହାର ସତ୍ୟତା ଜାଣିପାରିବେ ଆଉ ପ୍ରତିଦିନ 8 ଘଣ୍ଟା ଶୋଇବା ସମୟକୁ ବହୁତ ଆରାମଦାୟକ ବନାଇ ପାରିବେ ଆଉ ନିଦ ପୂରା କରି ତାଜା ଅନୁଭବ ସହ ଦିନର କାମ ଆରମ୍ଭ କରିପାରିବେ। ଏହି ଅଧିକ ଆରାମ ଆପଣଙ୍କୁ ମିଳିପାରିବ ଯଦି ଆପଣ ପୁରୁଣା ଟେକ୍ନୋଲୋଜି ଛାଡ଼ିକରି ନୂଆ ଟେକ୍ନୋଲୋଜି ବ୍ୟବହାର କରିବା ଆରମ୍ଭ କରିବେ। W V N well ventilated net ଗୋଟେ ଆର୍ଥିକ ସତର୍କ ସୂଚନା। ପୁରୁଣା ଟେକ୍ନୋଲୋଜି ଛାଡ଼ି ନୂଆ ଟେକ୍ନୋଲୋଜି ବ୍ୟବହାର କରିବାରେ ଡେରି କଲେ ଆପଣଙ୍କୁ ଆର୍ଥିକ କ୍ଷତି ହେବାର ସମ୍ଭାବନା ଅଛି। ଅଧିକ ଜାଣିବା ପାଇଁ ଆମର WhatsApp number 9830737304ରେ "send more about WVN or MTN" ଲେଖି ମେସେଜ୍ ପଠାଇ ପାରିବେ। ନମ୍ବର ସେଭ୍ ନ କରି ସହଜରେ ହ୍ୱାଟ୍ସଆପ୍ ମେସେଜ୍ ପଠାଇବା ପାଇଁ ନିଜର ହ୍ୱାଟ୍ସଆପ୍ କ୍ୟାମେରା ଦ୍ୱାରା ଏହି କ୍ୟୁଆର୍ କୋଡ଼୍କୁ ସ୍କାନ୍ କରି ମେସେଜ୍ ପଠାଇ ପାରିବେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ନିହାତି ନିଜର ପଡ଼ୋଶୀ ଆଉ ସାଙ୍ଗମାନଙ୍କୁ ଏହି ଭିଡ଼ିଓ ସେୟାର କରନ୍ତୁ ଆଉ ପଡ଼ୋଶୀ ସହିତ ମିଶି ନିଜ ଲୋକାଲିଟିରୁ ମଶା କମ୍ କରିପାରିବେ। ଯେତେ ଲୋକ WVN, MTN ବିଷୟରେ ଜାଣିବେ, ସେତେ ଅଧିକ ଲାଭ ହେବ ଆପଣଙ୍କୁ, ସେତେ କମ୍ ମଶା କାମୁଡ଼ିବେ। ଧନ୍ୟବାଦ।